ନମସ୍କାର, ଏବେ ତ ଆମ୍ବର ସମୟ। ଆମ ପ୍ରତ୍ୟେକଟି ଓଡ଼ିଆ ଘରେ ବିଭିନ୍ନ ରକମର ବାଟିବସା ତିଆରି କରାଯାଇଥାଏ, ଯୋଉଟାକି ବହୁତ ଅଳ୍ପ ସମୟରେ ଆଉ ବହୁତ ସହଜରେ ମଧ୍ୟ ହେଇଯାଏ। ଆଜି ମୁଁ ଆପଣମାନଙ୍କୁ ଏଇ ଯୋଉ ଛୋଟ ଛୋଟ ଆମ୍ବ ବା କଷି ଆମ୍ବକୁ ନେଇକି ବାଟିବସା କରିକି ଦେଖେଇବି। ଦେଖନ୍ତୁ, ଏଇ ଆମ୍ବ ଗଛରେ କେଡ଼େ ସୁନ୍ଦର ବଉଳ ଆଉ ଛୋଟ ଛୋଟ ଚଣା ହେଇଛି। ଛୋଟ ଛୋଟ ବା କଷି ଆମ୍ବଠୁ ଆରମ୍ଭ କରି ଆମ୍ବ ପାଚିଲା ପର୍ଯ୍ୟନ୍ତ ଆମେ ବିଭିନ୍ନ ଜିନିଷ ସବୁ ତିଆରି କରିଥାଉ, ଏମିତିକି ଆମ୍ବ ନସିକୁ ପଖାଳରେ ଦେଇ ମଧ୍ୟ ଖିଆଯାଏ। ଯେହେତୁ ଏହି ସମୟରେ ଏହି କଷି ଆମ୍ବ ମିଳିଥାଏ, ଏଥିରୁ ବହୁତ ଗୁଡ଼ିଏ ଜିନିଷ ତିଆରି କରାଯାଏ, ଯେମିତିକି ଆମ୍ବ ଛେଚା, ଆମ୍ବ ବାଟିବସା, ଏମିତିକି ଆଚାର ମଧ୍ୟ ଲୋକମାନେ କରିଥାନ୍ତି। ଓଡ଼ିଆ ଖାଇବାରେ ଦେଖିବେ ଯେତେ ଯାହା ଥିଲେ ବି ଗୋଟେ ଖଟା ନିଶ୍ଚିତ ଭାବରେ ଥିବ, ଆଉ ଏଇ ଆମ୍ବ ମିଳୁଥିବା ସମୟରେ ଏହି ବାଟିବସା ବହୁତ ଅଳ୍ପ ସମୟରେ ଆଉ ବହୁତ ସହଜରେ ହେଇଯାଏ। ମୁଁ ଆଜି ଦୁଇ ପ୍ରକାରର ଆମ୍ବ ନେଇଛି, ସେଥିରେ ବାଟିବସା କରିକି ଆପଣମାନଙ୍କୁ ଦେଖେଇବି। ଏହି ଆମ୍ବ ଗୁଡ଼ିକ ଦେଖନ୍ତୁ, ପୁରା ଛୋଟ ଛୋଟ ଏବଂ କଷି। ବର୍ତ୍ତମାନ ଆମ୍ବକୁ ଭଲ ଭାବରେ ଧୋଇ ନବା, ତାପରେ ସେଥିରେ ଯେଉଁ ଡେମ୍ଫ ଲାଗିଛି ତାକୁ ମଧ୍ୟ କାଟି ନବା। ଏଠି ଦେଖନ୍ତୁ, ମୁଁ ଆମ୍ବରୁ ମଞ୍ଜି କାଢି ଦେଇଛି ଏବଂ ତାକୁ କାଟି ନେଇଛି। ମୁଁ ଏଇଟା ଚୋପା ସହ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଚୋପା କାଢିକି ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ବାଟିବସା କରିବା ପାଇଁ ଯେକୌଣସି ଗୋଟେ ଜାଗା ନେଇଯିବା। ମୁଁ ଏଠି ଗୋଟେ ମାଟିର ଜାଗାରେ କାଟିକି ରଖିଥିବା ଆମ୍ବକୁ ଦେଇଦେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ବଟା ଦେଇଦେଲି। ସାଧାରଣତଃ ଆମେ ଯେମିତି ବେସର ବା ସୋରିଷ ବଟା କରିଥାଉ, କଞ୍ଚାଲଙ୍କା ଜିରା ସୋରିଷକୁ ନେଇକି କିଛି କଞ୍ଚାଲଙ୍କା, ତାପରେ ପାଖାପାଖି ଗୋଟେ କପ୍ ପାଣି ଏଥିରେ ଦେଇଦେଲି। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନବା। ଏବେ ଏଥିରେ କଞ୍ଚା ସୋରିଷ ତେଲ ପାଖାପାଖି ଗୋଟେ ଚାମଚ ଦେଇଦେବା। ବର୍ତ୍ତମାନ ଆମେ ଏକ ଚୁଲିରେ ଅଳ୍ପ ଆଞ୍ଚରେ ପ୍ରାୟ 7-8 ମିନିଟ ବସେଇଦେବା, ଯେମିତିକି ଆମ୍ବ ପୁରା ନରମ ହେଇଯିବ। ଦେଖନ୍ତୁ, ଏଇଟା ଏବେ ପୁରା ହେଇଯାଇଛି, ଆମ୍ବ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଇଟା ବେଶୀ ସମୟ ଲାଗେନି, ଏଇଟା ଏମିତି ପାଣିଆ ପାଣିଆ ରହିଲେ ହିଁ ଭଲ, କାହିଁକି ନା ୟାର ଖଟା ପାଣିଟା ହିଁ ବେଶୀ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଏ ସମୟରେ ମିଳୁଥିବା ଏଇ କଷି ଆମ୍ବରେ କେଡ଼େ ସୁନ୍ଦର ବାଟିବସା ଅତି ସହଜରେ ହେଇଗଲା। ପୂର୍ବରୁ ଆମ୍ବ ଗୁଡା ଟିକେ ଛୋଟ ଛୋଟ ଥିଲା, ଏଇଟା ତାଠୁ ଟିକେ ବଡ ଅଛି। ଏଇ ଆମ୍ବ ଗୁଡିକୁ ମଧ୍ୟ ଭଲ ଭାବରେ ଧୋଇକି ଚୋପା ଛଡେଇକି ଆମେ କାଟି ନବା। ପୂର୍ବରୁ ବାଟିବସାରେ ଯେଉଁ ସବୁ ଜିନିଷ ବ୍ୟବହାର କରିଥିଲି, ଏଇଠି ମଧ୍ୟ ସେସବୁ ଜିନିଷ ଗୁଡିକୁ ନେଇଛି। ବସା କରିବା ପାଇଁ ଯେକୌଣସି ଗୋଟେ ଜାଗାଟେ ନେଇଯିବା। ଏବେ ଏଥିରେ ପୂର୍ବରୁ କାଟିକି ରଖିଥିବା ଆମ୍ବ ଗୁଡିକୁ ଦେଇଦେଲି, ତାପରେ ନେଇଥିବା ସବୁ ଜିନିଷକୁ ଗୋଟେ ପରେ ଗୋଟେ ଦେଇଦେବା। ପାଖାପାଖି ଗୋଟେ ଚାମଚ କଞ୍ଚା ସୋରିଷ ତେଲ ମଧ୍ୟ ଦେଇଦେବା ଆଉ ପାଣି ବି ଦେଇଦେବା। ଜିନିଷକୁ ଭଲ ଭାବରେ ଗୋଳେଇ ନେଇକି ଚୁଲିରେ ବସେଇଦେବା। ଦେଖନ୍ତୁ, ଏଇଟା ପାଖାପାଖି 10 ମିନିଟ ଅଳ୍ପ ଆଞ୍ଚରେ ଫୁଟିଲା ପରେ ଆମ୍ବ ପୁରା ସିଝି ଯାଇଛି ଏବଂ ଏଇଟା ଟିକେ ବହଳିଆ ମଧ୍ୟ ହେଇଯାଇଛି। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେମାନେ ଏବେ ଏଥିରେ ଚିନି କିମ୍ବା ଗୁଡ଼ ଦେଇକି କିଛି ସମୟ ପାଇଁ ଫୁଟେଇ ଦେଇପାରିବେ। ଏବେ ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ହେଇଯାଇଛି। ଏଇଠି କିଛି ଧନିଆ ପତ୍ରକୁ କାଟିକି ଦେଇଦେବା, ତାପରେ ଚୁଲିକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ବାଟିବସା ହେଇଗଲା। ଯେହେତୁ ଏବେ ଏଇ ଛୋଟ ଆମ୍ବ ମିଳୁଛି, ମୁଁ ଏଥିରେ କରିକି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଚାହିଁଲେ ବଡ଼ ଆମ୍ବରେ ମଧ୍ୟ କରିପାରିବେ।